ଆସିବା ପରବର୍ତ୍ତୀ ଖବରକୁ ଜମ୍ମୁ କାଶ୍ମୀରର ବଡ଼ଗାମ୍ ଜିଲ୍ଲାରେ ମଙ୍ଗଳବାର ରାତିରେ ଏନ୍କାଉଣ୍ଟର ହୋଇଛି। ସୁରକ୍ଷା ବାହିନୀର ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ପରିଚୟ ମିଳିନଥିବା କାଶ୍ମୀର ଜୋନ୍ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି। ସୂଚନା ଅନୁସାରେ ବଡ଼ଗାମ୍ର ଆରିବାଗ ମଚମା ଅଞ୍ଚଳରେ ଆତଙ୍କବାଦୀମାନେ ଚଳପ୍ରଚଳ କରୁଥିବା ନେଇ ସୁରକ୍ଷାକର୍ମୀଙ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ତେବେ ଯବାନମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଆତଙ୍କବାଦୀମାନେ ବ୍ୟସ୍ତ ହୋଇ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ, କିନ୍ତୁ ସେମାନଙ୍କ କଡ଼ା ଜବାବ ମିଳିଥିଲା। ତେବେ ଆତଙ୍କବାଦୀଙ୍କର ପରିଚୟ ମିଳିନଥିବା ବେଳେ ବନ୍ଧୁକ ଓ ଗୁଳି ଘଟଣାସ୍ଥଳରୁ ମିଳିଛି।